ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 21 ଏପ୍ରିଲ ମଙ୍ଗଳବାର। ସବୁଠାରୁ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ପାଖରେ ଏବଂ ସବୁଠାରୁ ବଛା ବଛା ନ୍ୟୁଜ୍ ଯାହା ଆପଣଙ୍କ ପାଇଁ ନିହାତି ଆବଶ୍ୟକ, ତାହା ପାଇପାରିବେ ଆପଣ ଆମ ଚ୍ୟାନେଲରେ। ଯାହା ପ୍ରଥମ ନ୍ୟୁଜ୍ ଅଛି, କଟକଣା ସହ ଖୋଲିବ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ। କରୋନା ପାଇଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା। ତେବେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସବୁ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ କଟକଣା ସହ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗର ସମସ୍ତ ବିଶ୍ୱବିଦ୍ୟାଳୟର ଭିସିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୁପ୍ ଏ ର ସମସ୍ତ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ଦୈନିକ ଅଫିସ ଆସିବେ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ନହେଲେ କେବେଠୁ ସବୁ ବିଶ୍ୱବିଦ୍ୟାଳୟ ଖୋଲିବ, ଏ ନେଇ ନିର୍ଦ୍ଦେଶନାମାରେ କିଛି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇ ନାହିଁ। ବିଶ୍ୱବିଦ୍ୟାଳୟ ଖୋଲିବା ସତ୍ତ୍ୱେ ଥିଓରି, ପ୍ରାକ୍ଟିକାଲ କ୍ଲାସ୍ ସିଧାସଳଖ ହେବନି, କିନ୍ତୁ ଅନଲାଇନରେ କରାଯିବ ବୋଲି କ୍ଲାସ୍ କରାଯିବ ବୋଲି କୁହାଯାଇଛି। ଏବେ କୌଣସି ପରୀକ୍ଷା କରାଯିବନି, ହେଲେ ପରୀକ୍ଷା ପାଇଁ ପ୍ରସ୍ତୁତି ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କୌଣସି ପିଲା ହଷ୍ଟେଲରେ ରହିପାରିବେ ନାହିଁ ଏବଂ ବିନା ଅନୁମତିରେ ଆସିପାରିବେନି। ସେମିନାର, ୱାର୍କସପ୍ କରିବାକୁ ମନା କରାଯାଇଛି। ଆବଶ୍ୟକ ସ୍ଥଳେ ଅନଲାଇନରେ କରାଯିବ ବୋଲି ଉଲ୍ଲେଖ ରହିଛି। ଜୋନାଲ ମୂଲ୍ୟାୟନ ମନା କରାଯାଇଛି, ହେଲେ ଅନଲାଇନରେ ପିଏଚଡି ମୌଖିକ ସାକ୍ଷାତ କରାଯିବ ବୋଲି ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି। ପୁଣି ବଦଳିଲା ନିୟମ, ଆସିବେ ମାତ୍ର 30 ଶତକଡ଼ା କର୍ମଚାରୀ, ଆସିବେନି ସବୁ ଅଫିସର। କରୋନା ସଂକ୍ରମଣ ରୋକିବା ନିମନ୍ତେ ମଇ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିଥିଲେ ମଧ୍ୟ ଆଜିଠୁ ରାଜ୍ୟର ସମସ୍ତ ସରକାରୀ ଅଫିସକୁ କାର୍ଯ୍ୟକ୍ଷମ କରାଇବା ପାଇଁ ନେଇଥିବା ପୁନର୍ବିଚାର କରିଛନ୍ତି। ଫଳରେ ଏଣିକି ସମସ୍ତ ଗ୍ରୁପ୍ ଏ ବର୍ଗର ଅଫିସରମାନେ ଅଫିସ ଆସିବାକୁ ବାଧ୍ୟ ନୁହନ୍ତି ଓ କ୍ରିଟିକାଲ ବର୍ଗରେ ଚିହ୍ନଟ ହୋଇଥିବା 10ଟି ବିଭାଗର ସର୍ବାଧିକ 30% କର୍ମଚାରୀ ଓ ଅନ୍ୟ ସମସ୍ତ ବିଭାଗର ମାତ୍ର 10% କର୍ମଚାରୀ ରୋଷ୍ଟର ବେସିସରେ ଅଫିସ ଆସିବେ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବା ପରେ ଆଜି ପୁଣି ଥରେ ରାଜ୍ୟ ସରକାର ନିଜର ନିଷ୍ପତ୍ତିରେ ପୁନର୍ବିଚାର କରି ସରକାରୀ କର୍ମଚାରୀଙ୍କୁ ଅଫିସ ଆସିବା ଉପରେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ କ୍ରିଟିକାଲ ବର୍ଗରେ ଥିବା 11ଟି ବିଭାଗର ସର୍ବାଧିକ 30% ଅଫିସର ଓ କର୍ମଚାରୀମାନେ ରୋଷ୍ଟର ବେସିସରେ ଅଫିସ ଆସିବେ। ଫିଲ୍ଡ ଅଫିସରମାନେ କିଭଳି କାର୍ଯ୍ୟ କରିବେ, ତାହା ସମ୍ପୂର୍ଣ୍ଣ ପ୍ରଶାସନିକ ବିଭାଗ ମୁଖ୍ୟ ସ୍ଥିର କରିବେ। କିନ୍ତୁ କୌଣସି ପରିସ୍ଥିତିରେ ଅଫିସର ଓ କର୍ମଚାରୀଙ୍କ ଉପସ୍ଥାପନା ସଂଖ୍ୟା 30%ରୁ ଅଧିକ ହେବ ନାହିଁ। ତୃତୀୟ ନ୍ୟୁଜ୍, ଚୋରି ଗାଡ଼ିରେ ପୁରୀ ଯାଇଥିଲେ ଥାନା ବାବୁ। ଲକଡାଉନ ନିୟମ ଭାଙ୍ଗି ନିଲମ୍ବିତ ହୋଇଥିବା ବଡ଼ଚଣାର ଆଇଆଇସି ଦୀପକ ଜେନାଙ୍କ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ନିଲମ୍ବିତ ଆଇଆଇସି ଏକ ଚୋରା ଗାଡ଼ିରେ ପୁରୀ ଯାଇଥିବା ଜଣାପଡ଼ିଛି। ଦୀପକ ପୁରୀ ଯିବା ପାଇଁ ବ୍ୟବହାର କରିଥିବା ସ୍କର୍ପିଓ ଗତ ମାସ 20 ତାରିଖରେ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ମାଲିକ ସୁକାନ୍ତ ଦଳେଇଙ୍କ ଠାରୁ କିଛି ଦୁର୍ବୃତ୍ତ ଗାଡ଼ି ଛଡ଼ାଇ ନେଇଥିବା ସେ ବଡ଼ଚଣା ଥାନାରେ ମାର୍ଚ୍ଚ 21 ତାରିଖରେ ଏତଲା ଦେଇଥିଲେ। କାଲି ଗାଡ଼ିଟି ପୁରୀରେ ଧରାପଡ଼ିବା ପରେ ଏହି ଗୁମର ଚୋରି ଗାଡ଼ିରେ ନିଲମ୍ବିତ ଆଇଆଇସି ପୁରୀ ଯିବା ନେଇ ଆଉ ଏକ ମାମଲା ହେବ ବୋଲି ବରିଷ୍ଠ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ଲକଡାଉନ ନିୟମ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ଯାଉଥିବାରୁ ଆଇଆଇସି ଦୀପକ ଜେନାକୁ ଆଜି ପୁଲିସ ଡିଜି ନିଲମ୍ବିତ କରିଛନ୍ତି। ଲକଡାଉନ ବେଳେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଲାଗିଥିବା ବେଳେ ଗତକାଲି ଆଇଆଇସି ଦୀପକ କୁମାର ଜେନା ଏହାକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ଡ୍ୟୁଟିରେ ଥିବା ହାବିଲଦାରଙ୍କ ବାରଣ ସତ୍ତ୍ୱେ ପୁରା ପରିବାର ସହ ଦକ୍ଷିଣ ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ନ୍ୟୁଜ୍, ଜୁନ୍ 15 ପର୍ଯ୍ୟନ୍ତ ସକାଳୁଆ ଅଫିସ। ଆସନ୍ତା ଜୁନ୍ 15 ଯାଏଁ ସରକାରୀର କାର୍ଯ୍ୟାଳୟ ସକାଳୁ ଚାଲିବ। ଏନେଇ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ପୂର୍ବ ବର୍ଷମାନଙ୍କ ଭଳି 2020 ଏପ୍ରିଲ 10ରୁ ଜୁନ୍ 15 ଯାଏଁ ସକାଳୁଆ ଅଫିସ ଚାଲିବ। ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏନେଇ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ରହିଛି ଯେ ବିନା ଲଞ୍ଚ ବ୍ରେକ୍ରେ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଅଫିସ କାମ ହେବ। ଭୁବନେଶ୍ୱର, କଟକ, ପୁରୀ, ଛତ୍ରପୁର, ବ୍ରହ୍ମପୁର ଓ କୋରାପୁଟକୁ ଛାଡ଼ି ବାକି ସବୁଠି ଏପରି ଚାଲିବ। ରାଜ୍ୟ ସରକାରଙ୍କ ସବୁ ଅଫିସ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ କୋର୍ଟ ସକାଳୁ ଖୋଲିବ।